ମୁଁ କରିଲେ ଫେସବୁକ୍, ତୁ କରିବୁ ଟିକ୍ଟକ୍, ମୁଁ ପଢ଼ିଲେ ବହି, ତୁ ଶୁଣିବୁ ଗୀତ। ଯାହା ବି ଆମେ କରିବା ଘରେ ରହିବା, କରୋନା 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 ଠୁ ବଞ୍ଚିବା, କରୋନା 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 କରୋନାକୁ ହରିବା। ମୁଁ କହିଲେ ଗପ, ତୁ ମରିବୁ ହୁଁ, ତୁ ଗାଇଲେ ଗୀତ ଶୁଣି ବି ବସି ମୁଁ। ଏହି ଲକଡାଉନର ସମୟ ବହୁ ମୂଲ୍ୟବାନ ଅଟେ, କିଛି ଭଲ କାମରେ ମଜି ଯାଅ ସମସ୍ତେ। ଯାହା ବି ଆମେ କରିବା ଘରେ ରହିବା, କରୋନା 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 କରୋନାକୁ ହରେଇବା, କରୋନା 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 କରୋନାଠୁ ବଞ୍ଚିବା।